ଏତେ ସକାଳୁ ଆମେ କୁଆଡ଼େ ବାହାରିଲୁ? Hello everyone, welcome back to my another mini vlog. ମୁଁ ଏଠି ସକାଳୁ ଉଠି ଫ୍ରେଶ୍ ହେଇକି ଚାଲି ଟିକେ ମନ୍ଦିର ଦର୍ଶନ କରିବାକୁ। ସେଟା ପୁଣି ଆମ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ମୁଁ ଆଉ ବାବା ଏଠି ବାହାରି ଯାଇଥିଲୁ ମନ୍ଦିରକୁ। ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଏତେ ସକାଳୁ ସକାଳୁ ମନ୍ଦିର ଆସିଥିଲୁ ବୋଲି ମନ୍ଦିର ପୁରା ଫାଙ୍କା ଥିଲା ଆଉ ଦର୍ଶନଟା ବି ବହୁତ ଭଲରେ ହେଲା। ମାଆଙ୍କର ଦର୍ଶନ ସରିଲା ପରେ ମାଆଙ୍କର ଆଶୀର୍ବାଦ ନେଇକି ଆମେ ପୁଣି ଚାଲିଲୁ ଜଗନ୍ନାଥ ମନ୍ଦିର। ସେଠି ପହଞ୍ଚିଲା ବେଳକୁ ବୈତରଣୀ ଆଳତୀ ଚାଲିଥିଲା। ସେଠି କିଛି ସମୟ ରହି ଆଳତୀ ଦେଖି ସାରିଲା ପରେ ଆମେ ପୁଣି ପଳେଇ ଆସିଥିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ତାପରେ ସେଠି ଦର୍ଶନ ସାରି ଆମେ ଘରକୁ ପଳେଇ ଆସିଥିଲୁ। ଯେହେତୁ ଘର ଛାତ ପଡ଼ୁଥିଲା, ସେଥିପାଇଁ ଆମ ଘରେ ବି ପୂଜା ଷ୍ଟାର୍ଟ ହେଇଯାଇଥିଲା। ସେଥିପାଇଁ ସେଠି ଯାହା ସବୁ ରିଚୁଆଲ୍ସ ଥିଲା, ସେସବୁ ସରିଲା ପରେ ଆମର ଛାତ କାମ ଷ୍ଟାର୍ଟ ହେଇଯାଇଥିଲା। ସେଦିନ ବିଶ୍ୱ ପଖାଳ ଦିବସ ଥିବାରୁ ଆମ ଘରେ ବହୁତ ସାରା ଆଇଟମ୍ ହେଇଥିଲା। ତାକୁ ଖାଇ ପିଇ ମୁଁ ଶୋଇପଡ଼ିଥିଲି। ଏଇଭଳି ଭାବରେ ଯାଇଥିଲା ମୋର ଦିନଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ରହିଲି।